ଆଜି ଭିଡିଓ ଯୋଗରେ ବହୁତ ବାର ଖାଇଲୁ। ହଁ ବୋହୁ ଯୋଡ଼େ ଯୋଡ଼େ ଖାଉଥିବ ମୋ ହାଣ୍ଡରୁ କାଲି ଭାତ ସାତ ଗୋଟେ ଥର ଘରେ ପେଟେ ପେଟେ ଖ ପେଟେ ପେଟେ ସେ ଦିନ ଦଶ ଚଳୁଛନ୍ତି କୋଉ କମଳା ଟିକେ ହେଇଟା ଟିକେ ହେଇଟା ଟିକେ ଅସାଧ ମାସରୁ ବନ୍ଦ ହେଇକି ଆଜି ଯାଏଁ ଗଲାଣି ତିନି ଚାରି ମାସ ହେଲା ବନ୍ଦ ମଝିରେ ଟିକେ ଟିକେ ପଡୁଥିଲା ଏବେ ଦୁଇ ମାସ ହେଲା ଟୋଟାଲି ବନ୍ଦ। ଆମର କଣ ଅସୁବିଧା ହେଇଥିଲା ଆମର ଏଇ ଭିତରେ ଯୋଉ ଭାଇ ଭଉଣୀ ମାନେ ଆମକୁ ଦେଖିଛନ୍ତି ସେମାନେ ନିଶ୍ଚୟ ଜାଣିଥିବେ। ତ କେତେ ଜଣ କମେଣ୍ଟ କରିଛନ୍ତି କି ତମେ କେତେ ଦିନ ଭିଡିଓ ବନଉଛ କେତେ ଦିନ ବନ୍ଦ କରୁଛ ଆମକୁ କଣ ଭିଡିଓ ବନ୍ଦ କରିବାକୁ ଖୁସି ଲାଗୁଛି ବୋଲି ବନ୍ଦ କରୁ ନାଇଁ ଆର ମେଡିକାଲରେ ତ ଆମର ଏଇ ଝିଅ ମାନେ ଦେଖିକି ମତେ ପଚାରିଲେ ମୁଁ କହିଛି ଆମ ବୋଉର ଏଇ ଅବସ୍ଥା ବୋଲିକି ଆଉ ଏବେ ଏଇଠି ଟିକେ ସେ ଭଲ ଅଛି ବୋଲିକିରି ଏବେ ଆସିଛୁ ଆଜିଠୁ ଭିଡିଓ ଆରମ୍ଭ ହେଲା। ଆଜିର ଖାଇବାରେ କଣ କଣ ଧରିକି ଆସିଛ ପ୍ରଥମ ଭିଡିଓ ଯେହେତୁ ଆଜି ଏଇ ମାସର ପ୍ରଥମ ଭିଡିଓ କଣ କଣ ଆଣିଛ ଟିକେ ଆଜି ଆଜି ଆଣିଛି ଗରମ ଭାତକୁ ଇଏ ହେଲା ଘାଣ୍ଟ ତରକାରୀ ଇଏ ହେଲା କହିଲେ ଆଜି ଭଣ୍ଡା ଭଜା ଇଏ ହେଲା ଗୋଟେ କାନ୍ଧିଆ ଚଟଣୀ ଆଉ ଖାଲି ଚଟୁଟି ଆଉ ଆଜି କେତେ କରା ହେଇନି ଆରମ୍ଭ କରିବା। ହଁ ତ ବହୁତ ଦିନ ହେଲା ଯେହେତୁ ଭିଡିଓ ଛାଡିଲୁଣି କିଛି କିଛିଟା କଥା ମନେ ପଡୁନି ଯଦି ବି ଆମର କୋଉଥିରେ ଭୁଲ ହଉଛି ସାନ ଭଉଣୀ ବି କ୍ଷମା କରିଦେବେ। ତ ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା ଭିଲେଜ୍ ଇଟିଂ ଓଡିଆ ଆମେ ଓଡିଆ ଆମ ଖାଦ୍ୟ ଭାରି ବଢିଆ ଆରମ୍ଭ କରିବା। ହଁ ଘାଣ୍ଟଟା ହେଲା ଭଳିଆ ହେଇଛି ତ କାନ୍ଧିଆରେ ନୁଣ କା କାଇଁ ବଡ କିନା ରାନ୍ଧିଲେ ଭଲ ହେଇଥାନ୍ତା ରାତି ପାଣି କଣ କରୁ ମୋ ଝିଅର କାଇଁ ଭିଡିଓ ପକଉନାହାନ୍ତି କି ତାଙ୍କର ଆସିବେ କୋଣା କାହାଣୀ ଆସିବେ ତାଙ୍କର ଆଉ ଆମର ହେଲେ ଗୋଟେ କୋଣା କାହାଣୀଟେ ଆସିବ ଏଇ ସେ ଆମେ ମେଡିକାଲ ସବୁ ଯାଇଥିଲୁ ଆମର ସବୁ ବେବି ମାନେ ଆସିବେ ତ ନୂଆ ବେବି ଦିଟା ଆସିବେ ଭିଡିଓ କରିନଥିଲୁ ଆଉ ଆଜି କୋଣା ମା ଦିଟା କାଇଁ କହିଲେ ଭିଡିଓ ବନା କରୁଛୁ ଆଉ ଭୋକ ନାଳେ କହ କଣ ହେଉଛି ସେ ଭାତ ଖାଇବେ ଦି ପପି ଯାଙ୍କ ଆଉ ମାମିନା ଆଜି ପୁରା ଦିଶ ମୋଟେ ଅଛନ୍ତି ଆଉ ସକାଳେ ଖାଇନି ଭୋକ ଲାଗୁଥିଲା ଖାଇଦେବା ଖାଲି ଆଉ ହଁ ମୁଁ ଯାହା ଖାଇ ପେଟକୁ ଖାଇବ ନା ନାଇଁ ହଁ ମୁଁ ଆଗକୁ ଦେଇ ଦଉଛି କି ଆମେ ଧାଇଁ ନାଇଁ କା ଯୋଉଠି ବହୁତ ଚାଲି ଚାଲି ଆସେ ନାଇଁ ମା ମତେ ଏମିତି କୁହନି ଆଜି ମୋ ଭାଉଜ ମାନେ ବହୁତ ମିସ୍ କରୁଥେ ମତେ ମୁଁ ଗାଁରେ ଥିଲି ମୋ ବୋଉର ଶ୍ରାଦ୍ଧ ଦିଆ ହେଇନି ସେଇ ଟାଇମରେ ମୋ ଭାଇର ପଡିଲେ ତା ଶଳାରେ ମରିଗଲା ଯେ ତାଙ୍କର ଅଣସୁଧିଆ ଯେ ମାନେ ମାଲ ହେଇକି ତାକୁ ନେଇଥିଲେ ପୁରିଆକୁ ଏଇ ପୁଅଟାକୁ ଯେ ଆଜି ତାଙ୍କର ହଉଛି ଶ୍ରାଦ୍ଧ କରିଥାଉ ମତେ ମନା କରୁଥିଲେ ଗଛ ହେଲେ ଆଉ ଥରେ ଆମର ଫଳିଆ କାହିଁ କାହା ବାରି ଘରୁ କାହିଁ ଯିବା ଆମ ଘରେ ତ ଗଛ ଆମ ଘରେ ତ ମଣିଷ ତୁ ତ ଭୋଜି ଖାଇବି ବୋଲି ଆର ମାସେ ଆଉ କହୁଥିଲୁ ଆଉ ଏଇ ଅମାସାକୁ ତ ତୁ ଏଠି ଇଆଡେ ଅଛୁ ଆଉ କଣ ତମ ଗଲା ସେ ବାସି ହେଇଯାଉଛି ବୋଝି ଆଶ ରଖନ୍ତି ଯିବ କେତେ ଖାଇବ ଆଉ ଥରେ ଚୈତ୍ର ଅଛି ଚୈତ୍ର ପଡିବ ନ ପଇସା ପଡିବ ମୋ ବୋଉର ପୁଣି କେତେର କେତେ ପଡୁଛି ଥରେ
ଏଇଟା ହେଲା ଏଇଟା ହେଲା ମଉଳା ଶ୍ରାଦ୍ଧ, ହେଇଟା ହବ ଦିନ ଶ୍ରାଦ୍ଧ। ମଉଳା ମାସରେ ଖାଇପାଇଲାନି ଟିକେ ଶ୍ରାଦ୍ଧ ବୁଝି, ଏବେ ଆସିକି ଏଇଟା ହେଲା ଇଏ ମାସ ପଶିଗଲା, ଆଉ ଥରେ ତୁଳା ମାସ ପଶିଗଲା, ଏଇ ମାସରେ ଖାଇବ ହେଇଟି, ଏବେ ଖାଇବି ଖାଇଲା ଖାଇପାଇଲାନି ହେଲେ ଗଲା। ତୁଳା ମାସ ଦିଟା ଛୁଆର ନାଁ ଭାବି ରଖିଥାନ୍ତୁ, ଆଗକୁ ଆସୁଛ ଦେବ କମେଣ୍ଟରେ। ଏ ତ ବାତ୍ୟା ହେଲା, ବାତ୍ୟାକୁ ନେଇକି ବାଛିବ କଣ। ତୁମେ କହୁନୁ ଆମେ ନା ହାଉସ ମୁଁ କୋଉଦିନ ଭାତ ବାହାରୁଥିଲି, ମୁଁ କହିଲି ଏପଟେ ନଗା ପିନ୍ଧା ହଉଥିଲ, ମୁଁ ବାହାରୁଥିଲି, ତମେ କହିବା କଥା ନା କେତେ କେତେ ଆସିବ ବୋଲି। ଆଉ ମୁଁ ହେଲି ଖାଇଲା ପାଟି, ମୁଁ ରୋଷେଇ ଘର ପାଟି ନୁହଁ, ରୋଷେଇ ଘରକୁ ଯିବି, ଜିନିଷ ପତ୍ର ଢାଳୁଢୁଳି କରିବି, ଜିନିଷ ପତ୍ର ପୋଡ଼ାପୋଡ଼ି କରିବି। ଏବେ ଚା ହାଣ୍ଡି ପୋଡ଼ିନି କହ, ଦି ମାସ ହେଲା ଘାଣ୍ଟ ଟିକେ ଆଣିବୁ, ଘାଣ୍ଟ ଟିକେ ଅଧିକ ଆଣିବୁ, ଶାଗ ଭଡ଼ା ଗୋଟେ, କାଞ୍ଜି ଗୋଟେ, ଘାଣ୍ଟ ଗୋଟେ, ପ୍ରିୟ ଜିନିଷ ଆଉ ଘାଣ୍ଟ ଖାଇବୁ କି ଖାଇବିନି? ମୁଁ କହିଲି ଖାଲି ତେଲ ଭଜା କରିବା ଭଣ୍ଡା ହେଲ, ମାଉସୀ ଆଣିଦେଇଥିଲା ଭୁଜ ଭଣ୍ଡା, ତମେ ମୋର ମିଳେଇକି ପକେଇଛ, ମାଉସୀ ଜାଣିଲେ କଣ କହିବ କହିଲୁ? ମାଉସୀ ଆଣିଛି ବସ୍ତାରେ ବସ୍ତାରେ ପରିବା, କାକେରା ପିଠା ଆଣିଥିଲା କାଲି, ସେଠିକି ଆହୁରି ଏତିକି ଥୋଇଛି, ଆହୁରି ଏତିକି ପକେଇଲି। ମୋ ଭଉଣୀ କେତେ କଷ୍ଟ କରି ରାତି ଯାଏଁ କରିଲା, ଦିନ ଯାକ ଦିନରେ ଇଆଡ଼େ ଆଇଲା, ତମେ ଖାଇବ ବୋଲିକି ତମେ ମିଶାଇ ଯାଇଛି 10-12 ଦିନ ପିଠା। ଆଉ ଗୋଟେ ପୁଣି ପୋଟଳି ଆସିବ ଆଉ ଜଣଙ୍କ ପାଇଁ, ତୋ ପାଖକୁ 7 ମାସିଆ ପିଠା ମୋ ଭଉଣୀ ଆଣିଲା, ତାକୁ ଧରି ଗୋଟେ ଭିଡ଼ିଓରେ କରିନଥାନ୍ତ, ଜଣେ ପଡ଼ ଦିଆ ତମ କ୍ୟାମେରା ଟାକୁ କଣ ଜିନିଷ ନଷ୍ଟ ବଷ୍ଟ କରିଦେଲ, କେତେ ପ୍ରକାର ଜିନିଷ ଆଣିଥିଲା, ହଁ ବୋହୁ ଯୋଡ଼େ ଯୋଡ଼େ ଖାଉଥିବ, ମୋ ହାଣ୍ଡରୁ ଖାଲି ଭାତ ସାରୁଥିବ, ତମେ ଗୋଟେ ଥର ଘରେ ପେଟେ ପେଟେ ଖ, ପେଟେ ପେଟେ ସେ ଦିନ 10 ଚଳୁଛନ୍ତି, କୋଉ କମଳା ଟିକେ ହେଇଟା ଟିକେ ହେଇଟା ଟିକେ ଆଉ କହିବା କଣ କରିବା, ଏଥର ହେବ ମତେ କହୁଥିଲା ଆମ ବୋଉ ଭିଡ଼ିଓ କଲା, କଣା ମା ସାରି ସାରିଲାଣି ଏପଟ କଣା ମା, ତ ଡିହ ବାନ ଲାଗିଛି ମତେ, ମୁଁ ହେଲା ମଝିରେ ବହିଛି ଆଉ, ନବକୁଶ ଦିପଟ କାନ୍ଧରେ ବସିବେ ବୋଲିକି ମୁଁ ଜାନକୀ ମାନଙ୍କୁ ଧରିକି ବହିଛି। କାନ୍ଦିଆ କାନ୍ଦିଆ ଇଏରେ ହାତ ଟିକେ ସାରିଦେଲେ, ନହେଲେ ମୁଁ ଖାଇକି ଜିତିଥାନ୍ତି। ମୁଁ ପଛ ଲାଗି ଭାତ ଆସି ଖାଇଲି, ତମେ ସବୁ ତମ ଖଟା ପାଣି ଚାଟୁଥିଲ, ହଁ କିଏ ହେଲା କିଏ ହେଇଥିଲା ସେ ତ ଜାଣିନି, ମୁଁ କହିବି କଣ, ମୁଁ ଫାଷ୍ଟ ସେକେଣ୍ଡ ଥାର୍ଡ, ପିଲା ହେଲେ ଦିଜଣ ଯାକ ତେଲ ଲଗେଇବ,
ପଛପଟେ ସଫା କରିବ ତାଙ୍କର ହଁ ପଛପଟେ ମାନେ କଣ କିଲ ମାମିରା କହୁନ ଏଇରା ସେ ପଛପଟ ମାନେ ଏଇରା ଆ ଝିଅର ଯେତେବେଳେ ଜାଣା ଆସୁଥିଲା କାନ୍ତି ଭଳିଆ କାଢ଼ିଥିଲି ତା ଝିଅର ଏମିତି ତା ଜେଜେମା ଦିଟାଙ୍କୁ ତା ଜେଜେମା କରିଥିଲେ ହେଇରା ଘର କରିନଥିଲେ ତା ଝିଅର ସେତେବେଳେ ଚାହା ଜଳଖିଆ ତ ସାଙ୍ଗ ମାନେ ଆଜି ଆଉ ସେକେଣ୍ଡ ପାର୍ଟ ମାନେ ପନିସମେଣ୍ଟ ପାର୍ଟ ଆସିବନି କାରଣ ଆଜି ଯେହେତୁ ପ୍ରଥମ କରି ଭିଡିଓଟା ବନେଇଲି ଗୋଟେ ଖୁସି ବାସର କଥା ଯିଏ ହାରୁଛି ହାରୁ ଯିଏ ଯେହେତୁ ଯେହେତୁ ପେଟଟା କିନ୍ତୁ ଶାନ୍ତି ହେଇଗଲା ଯାଇକି ଶୋଇପଡ଼ିବୁ ଖାଇସାରିଲୁ ମାନେ ଶୋଇପଡ଼ିବୁ ଯାଇକି ତ ଆଜିର ଭିଡିଓଟା ଆପଣଙ୍କୁ କେମିତି କଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ ଯେଉଁ ଭାଇ ଭଉଣୀ ମାନେ ଭିଡିଓରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଯଦି ଆପଣମାନଙ୍କୁ ଆଜିର ଭିଡିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଗୋଟେ ସଂସ୍କାର କରିଦେବେ ଆଗରେ ସେୟାର ନିଶ୍ଚୟ କରିବେ କମେଣ୍ଟ କରିବାକୁ ଟୋଟାଲି ଭୁଲିବେନି ରହୁଛୁ ପୁଣି ଦେଖାବା ଗୋଟେ ନୂଆ ଭିଡିଓରେ ଆଜିର ଆଜିର ଭିଡିଓରେ ତ ଟିକେ ମିଷ୍ଟେକ୍ ହେଇଯାଇଛି କିନ୍ତୁ ନେକ୍ସଟ ଭିଡିଓରେ ଟିକେ ପାଟିଟାକୁ ମୁଁ ଭଲକି ମାର୍ଜିତ କରିକି ପଳେଇ ଆସିବି ହେଲା ରହୁଛୁ ନମସ୍କାର ନମସ୍କାର।